दोस्त विटामिन डी ପାଇଁ ବଟିକା ଖାଇବା ବନ୍ଦ କରନ୍ତୁ। ଏହି ତିନୋଟି ଜିନିଷ ଖାଇବା ଆରମ୍ଭ କଲେ ଆପଣଙ୍କ ଶରୀର ପାଇଁ ରାମବାଣର କାମ କରିଥାଏ। ଦୈନିକ ଆହାରରେ ଏହି ତିନୋଟି ଜିନିଷ ସାମିଲ କଲେ ଆମ ଶରୀରରେ ପୋଷକ ତତ୍ତ୍ୱ ପ୍ରାକୃତିକ ଉପାୟରେ ମିଳିବ ବୋଲି ବିଶେଷଜ୍ଞମାନେ କୁହନ୍ତି। ଭାରତ ଏକ ଉଷ୍ମକଣ୍ଠିବନ୍ଧୀୟ ଦେଶ ଭାବରେ ବିଖ୍ୟାତ। ଆମ ଦେଶରେ ପାଣିପାଗରେ କିଛି କମି ନଥାଏ। ସୂର୍ଯ୍ୟ କିରଣରୁ ମଧ୍ୟ ଏଠାରେ ଶକ୍ତି ପ୍ରାପ୍ତ ହୁଏ, ଯାହା ମନ, ଶରୀର, ପ୍ରାଣ ପାଇଁ ମହୋଦଧି ସାବ୍ୟସ୍ତ ହୋଇଥାଏ। ଆମ ଦେଶର ପାଣିପାଗ ଏତେ ସୁନ୍ଦରତା ହେଇଥିବା ସତ୍ତ୍ୱେ ଏଠାରେ ବସବାସ କରୁଥିବା ପ୍ରାୟ 70% ଲୋକଙ୍କଠାରେ ଭିଟାମିନ ଡି ର ଅଭାବ ପରିଲକ୍ଷିତ ହୋଇଥାଏ। ଦେଶର ଉତ୍ତର ଭାଗରେ ବସବାସ କରୁଥିବା ଲୋକଙ୍କଠାରେ ବିଶେଷ କରି ଭିଟାମିନ ଡି ର ଅଭାବ ଦେଖିବାକୁ ମିଳିଥାଏ, କାରଣ ସେହି ଇଲାକାରେ ସାଧାରଣତଃ ସୂର୍ଯ୍ୟକିରଣ ବହୁତ କମ ମାତ୍ରାରେ ଦୃଷ୍ଟିଗୋଚର ହୋଇଥାଏ। ସେଠାକାର ଲୋକ ମଧ୍ୟ ବହୁତ କମ ବାହାରକୁ ଯିବା ପାଇଁ ପସନ୍ଦ କରନ୍ତି, ଫଳରେ ସେମାନଙ୍କଠାରେ ଭିଟାମିନ ଡି ର ଅଭାବ ଦେଖିବାକୁ ମିଳିଥାଏ। ଭିଟାମିନ ଡି ମଣିଷ ଶରୀର ହାଡ଼କୁ ଶକ୍ତି ଆଉ ମଜବୁତ ରଖେ। ମସ୍ତିଷ୍କ ମଧ୍ୟ ଏହାକୁ ସମର୍ଥନ କରେ। ଦୋସ୍ତ, ଆମ ଓଡ଼ିଶା ଇଗଲ ଟିମ୍ ବହୁତ ରିସର୍ଚ୍ଚ କରିବା ପରେ ଆପଣମାନଙ୍କ ପାଇଁ କିଛି ଏମିତି ଅମୂଲ୍ୟ ଖାଦ୍ୟ ପଦାର୍ଥ ନେଇକି ଆସିଛୁ ଯେଉଁଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ଆପଣଙ୍କ ଦୈନିକ ଆହାରରେ ଏହି ଖାଦ୍ୟକୁ ସାମିଲ କରନ୍ତି, ତାହେଲେ ଆପଣଙ୍କ ଶରୀରକୁ ଆପଣ ପୋଷକ ତତ୍ତ୍ୱ ଅଭାବରୁ ଦୂର କରିପାରିବେ। ଦୋସ୍ତ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦୋସ୍ତ, ଦୈନିକ ଆହାରରେ ଏହି ତିନୋଟି ଜିନିଷ ସାମିଲ କଲେ ଶରୀରରେ ପୋଷକ ତତ୍ତ୍ୱ ପ୍ରାକୃତିକ ଉପାୟରେ ବଢ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ତିନୋଟି ଜିନିଷ ଭିତରୁ କ୍ଷୀର ଅନ୍ୟତମ। କ୍ଷୀରରେ କ୍ୟାଲସିୟମର ମାତ୍ରା ଅଧିକ ରହିଥିବା କାରଣରୁ ଏହା ଆମ ଶରୀରର ହାଡ଼ରେ ସୁଧାର କରିବା ସଙ୍ଗେ ସଙ୍ଗେ ଆମ ଶରୀରକୁ ସୁସ୍ଥ ରଖିଥାଏ। ଏହା ସହ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ଏଥିରେ ପ୍ରଚୁର ମାତ୍ରାରେ ମିଳିଥାଏ। ଏହା ସହିତ କ୍ଷୀରରେ ଭିଟାମିନ ଡି ମଧ୍ୟ ଅଧିକ ମାତ୍ରାରେ ମିଳିଥାଏ। ଦୋସ୍ତ, 2 ନମ୍ବରରେ ଆମ ସମସ୍ତଙ୍କର ପ୍ରିୟ ଛତୁ। ଦୋସ୍ତ, ଛତୁ ତ ଆପଣମାନେ ନିଶ୍ଚୟ ଖାଇଥିବେ। ଛତୁରେ ମଧ୍ୟ ଭିଟାମିନ ଡି ବହୁତ ମାତ୍ରାରେ ରହିଥାଏ। ବ୍ୟବସାୟ କରିବା ପାଇଁ ଉତ୍ପାଦନ କରାଯାଉଥିବା ଛତୁ ଅପେକ୍ଷା ପ୍ରାକୃତିକ ଭାବେ ଉତ୍ପାଦ ହେଉଥିବା ଛତୁରେ ଅଧିକ ମାତ୍ରାରେ ଭିଟାମିନ ଡି ମିଳିଥାଏ। ଦୋସ୍ତ, 3 ନମ୍ବର ଖାଦ୍ୟଟି ହେଉଛି ଦହି। ଦହି ଏକ ବହୁଳ ଉପଯୋଗୀ ଭୋଜନ ଭାବରେ ପରିଗଣିତ। ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ ଡି ଏଥିରେ ମିଳିଥାଏ। ଆଉ ଦହିରେ ମଧ୍ୟ କ୍ୟାଲସିୟମର ପରିମାଣ ଅଧିକ ମାତ୍ରାରେ ରହିଥାଏ, ଯାହା ଶରୀରର ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ଦୋସ୍ତ, ଆପଣ ଯଦି ଏହି ତିନୋଟି ଜିନିଷକୁ ଆପଣଙ୍କ ଡେଲି ଫୁଡରେ ସାମିଲ କରିଦିଅନ୍ତି, ତେବେ ଆପଣଙ୍କୁ ଭିଟାମିନ ଡି ର କୌଣସି ଅଭାବ ହେବ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ଏହି ତିନୋଟି ଖାଦ୍ୟ ପଦାର୍ଥକୁ ଆପଣ ଖାଇବା ପୂର୍ବରୁ ଆପଣଙ୍କର ଯଦି କୌଣସି ପ୍ରକାର ଆଲର୍ଜି ଥାଏ ତ ଆପଣ ଡକ୍ଟରଙ୍କର ପରାମର୍ଶ ନେଇ ଆକୁ ଖାଇପାରିବେ। ତ ଦୋସ୍ତ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଓଡ଼ିଶା ଇଗଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବେଲ୍ ଆଇକନକୁ ଅଲରେ ସିଲେକ୍ଟ କରିଦେବେ, କାହିଁକି ନା ଆମର ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର ବନ୍ଧୁଗଣ, ଦେଖା ହେବା ନେକ୍ସଟ ଭିଡ଼ିଓରେ।